ଗାଁର ନାମ ଥିଲା ଭୈରବପୁର। ସବୁଦିନ ଭଳି ଗାଁରେ ଶାନ୍ତି ଥାଏ, ଗାଁର ଲୋକ ଭଲରେ ରୁହନ୍ତି। କିନ୍ତୁ ଗାଁରେ ଏକ ପୁରୁଣା ଘରଟିଏ ଥିଲା, ଯାହାକୁ ସବୁଠୁ ଛାଇଆ ଘର ବୋଲି କହୁଥିଲେ। ଗାଁ ଲୋକ ସେ ଘରକୁ ଛାଇଆ ଘର କହୁଥିଲେ। କେହି ସେଠାକୁ ଯିବାକୁ ସାହସ କରୁନଥିଲେ, କାରଣ କୁହାଯାଉଥିଲା ଯେ ରାତିରେ ସେ ଘରେ ଅଜଣା ଶବ୍ଦ ଆସେ ଓ କାନ୍ଦର ସ୍ୱର ଆସେ, କେବେ କେବେ ତ ଚିତ୍କାର ଆସେ। ଲୋକ ଡରୁଥିଲେ ସେ ଗାଁକୁ ଯିବା ପାଇଁ, ଏଥିପାଇଁ ଯେ ଘରେ ଭୂତ ରହେ ବୋଲି ଲୋକ କହୁଥିଲେ। ସୁରଜ ବୋଲି ଗୋଟେ ଲୋକଟି ସହରରୁ ଆସିଥାଏ, ଆସିଥାଏ ଗାଁକୁ ନୂଆ ନୂଆ ଆଇଥାଏ ଅଧ୍ୟାପକ ହିସାବରେ। ସିଏ ଏ କଥା ଗୁଡ଼ାକୁ ଜମା ବିଶ୍ୱାସ କରୁନଥିଲା। ଭୂତ ପ୍ରେତ କେଉଁଠି ଥାଏ, ସବୁ ମାନସିକ ଭ୍ରମ। ସେ ଛାତ୍ରମାନଙ୍କୁ କହୁଥିଲା ଯେ ଏଗୁଡ଼ା ସବୁ ମାନସିକ ଭ୍ରମ, ଏମିତି କିଛି ନଥାଏ ଭୂତ ପ୍ରେତ ବୋଲି ଛାତ୍ରମାନଙ୍କୁ ସେ ଶିକ୍ଷା ଦେଉଥିଲା। କିନ୍ତୁ ସୁରଜଙ୍କ ଗୋଟେ କ୍ୟୁରିଓସିଟି ହେଲା ଯେ ମୁଁ ଦିନେ ସେ ଘରକୁ ଯିବି ଆଉ ଦେଖିବି ସେ ଘରେ ଆକ୍ଚୁଆଲି ମାନେ କ'ଣ ହେଇଛି। ସନ୍ଧ୍ୟା 7ଟା ପରେ କ'ଣ ପାଇଁ ସେ ଗାଁରେ ସେ ଘରକୁ ଲୋକ ଯାଉନଥିଲେ। ଗୋଟେ ଦିନର କଥା, ସୁରଜ ଟ୍ରଷ୍ଟ ଧରିକି ସେ ଗାଁକୁ ଯିବାକୁ ଆରମ୍ଭ କଲେ, ଛାୟା ଘର ଭିତରକୁ ଆରମ୍ଭ କଲେ। ସେ ବାଟରେ ଯାଉଥିଲେ, ହଠାତ୍ ଦେଖିଲେ ଯେ ସେ ଘରର ମାନେ ଚାରିପାଖରେ ଅଜବ ଅଜବ ସାଉଣ୍ଡ ଆସିଥାଏ। ସିଏ ଦେଖି ସେଇଟାକୁ ସେ ଡରିଲେ ଧୀରେ ଧୀରେ, କହିଲେ ମୋତେ ଡର ଲାଗୁଛି। ପୁଣି ଏକା ଯାଇଥାନ୍ତି ସୁରଜ ସେ ଗାଁକୁ। ଘରଟି ବି ବନ୍ଧା ହୋଇଥିଲା, ଘରକୁ ଲୋକମାନେ ବାନ୍ଧି ବି ଦେଇଥିଲେ କ'ଣ ପାଇଁ। ଆଉ କିନ୍ତୁ ବିଭିନ୍ନ ସ୍ଥାନରେ ମାନେ ଦୀପ ଜଳୁଥିଲା, ପୁରୁଣା ଚିତ୍ର ଥିଲା, ବହୁତ ଭୟଙ୍କର ଚିତ୍ର, ପୁରୁଣା ଚିତ୍ର ଥିଲା। ଏବଂ ଧୂଳିରେ ପୁରା ଘର ମାନେ ଢାଙ୍କି ହେଇଯାଇଥିଲା। ତା ଭିତରେ ଯେଉଁ ଫର୍ଣ୍ଣିଚର ଜିନିଷ ହେରିକା ଥିଲା, କବାଟ ହଉ କି ଯାହା ବି ଥିଲା, ସେ ଯେଉଁ ଧୂଳିରେ ଢାଙ୍କି ହେଇଯାଇଥିଲା। ସୁରଜଙ୍କ ଟର୍ଚ୍ଚ ଲାଇଟ୍ରେ ଦେଇ ପ୍ରତ୍ୟେକ କୋଣକୁ ସେ ଦେଖିଲେ। ସୁରଜ ଟର୍ଚ୍ଚ ଲାଇଟ୍ ପକାଇ ପ୍ରତ୍ୟେକ କୋଣକୁ ସେ ଦେଖାଇବା ଆରମ୍ଭ କଲେ। ହଠାତ୍ ସେ ଦେଖିଲେ ଦିଆଳ ଛାୟାରେ ମାନେ ହୁଲୁହୁଲା କରୁଛି, ଦିଆଳ ଛାୟାରେ ହୁଲୁହୁଲା କରୁଛି ସେ ତା ଭିତରଟା। କିନ୍ତୁ କୌଣସି ଲୋକ ନଥିଲେ, କିନ୍ତୁ ଗୋଟେ ଛାଇଟା ସେ ମାନେ ଦୀପରେ ଯାଉଥିଲା ଆସୁଥିଲା, ମାନେ ହଲୁଥିଲା ଜାଗା ଉପରେ, କିନ୍ତୁ କୌଣସି ପ୍ରକାର ଲୋକ ନଥିଲେ। ସୁରଜ ଶରୀର ଏକ ହରିଣ ହୋଇ ଜାଗିଗଲା, ମାନେ ତାଙ୍କ ଶରୀରଟା ଯେ ପୁରା ଡରିକି ମାନେ ଛାନିଆ ସେ ଟାଇପ୍ର ହେଇଗଲେ। ସେ ଟର୍ଚ୍ଚ ଆଲୋକକୁ ଦେଖି କିନ୍ତୁ ଛାୟା ହଟିଲା ନାହିଁ। ସେ ଟର୍ଚ୍ଚ ଆଲୋକକୁ ଦେଖିଲା ଯେ ଛାୟା କିନ୍ତୁ ହଟିଲା ନାହିଁ ଟର୍ଚ୍ଚ ଆଲୋକରୁ। ବିତକ୍ରମ ଛାୟା ଚାଲି ସୁରଜଙ୍କ ଅନୁସରଣ କରିବାକୁ ଲାଗିଲା। ପୁରୁଣା କଥା ଥିଲା ଯେ ଗାଁରେ ପରବର୍ତ୍ତୀ ଦିନେ ସୁରଜଙ୍କ ଗାଁର ଗୋଟେ ବୁଢ଼ା ଲୋକ ହରିଶ୍ଚନ୍ଦ୍ରକୁ ପଚାରିଲେ। ସୁରଜ ଯେ ଜଣେ ବୁଢ଼ା ଲୋକ ହରିଶ୍ଚନ୍ଦ୍ରକୁ ପଚାରିଲେ। ହରିଶ୍ଚନ୍ଦ୍ର କହିଲେ ଯେ ବାବୁ, ଏଇ ଘରେ ବର୍ଷେ ପୂର୍ବେ ଅନ୍ୟାନ୍ୟ ବୋଲି ଝିଅଟି ରହୁଥିଲା, ତା ନାଁ ଥିଲା ଅନ୍ୟାନ୍ୟ। ସେ ବହୁତ ସୁନ୍ଦର ଥିଲା, କିନ୍ତୁ ତାର ବାହାଘର ହେବାକୁ ଯାଉଥିଲା, ତା ବାହାଘର ହେବା ପାଇଁ ଯାଉଥିଲା, ବହୁତ ସୁନ୍ଦର ଥିଲା। ଗୋଟା ଦିନ ରାତିରେ ଅଚାନକ ସେ ଘରେ ନିଆଁ ଲାଗିଗଲା। ଅନ୍ୟାନ୍ୟ ପରିବାରଙ୍କ ସହିତ ସେ ବି ପ୍ରାଣ ହାରିଗଲା, ସେ ବି ମରିଗଲା ସେ ଘରେ। ସେଇ ଦିନଠାରୁ ଘର ପାଖକୁ କିଏ ପାଦ ରଖୁନଥିଲେ ଡରିକି। ଝିଅଟା ମରିଥିଲା ବି ସେ ଘର ପାଖକୁ କିଏ ପାଦ ରଖୁନଥିଲେ। ସୁରଜ ବୁଝିଲେ ଯେ ଯାହା ସେ ଦେଖିଥିଲେ ସେ ଅନ୍ୟାନ୍ୟଙ୍କ ଛାଇ ହେବ। ସେ ଯେଉଁ ଛାଇଟା ଦେଖିଥିଲେ ସେ ଘରେ, ସେ ଅନ୍ୟାନ୍ୟଙ୍କ ଛାଇ ହେବ। ସୁରଜ ସଂକଳ୍ପ କଲେ ଯେ ମୁଁ ଏଇ ରହସ୍ୟକୁ ସାମ୍ନା କରିବି ଓ ସେ ପୁସ୍ତକାଳୟରେ ଗାଁର ପୁରୁଣା ଦଲିଲା ଖୋଜିଲେ। ସେ ଗାଁର ଯେଉଁ ପୁସ୍ତକାଳୟ ଥିଲା, ସେ ପୁରୁଣା ଦଲିଲା ଖୋଜିଲେ ଏବଂ ସେଇଥିରେ ଏକ ଲେଖା ମିଳିଲା ଯେ ଅନ୍ୟାନ୍ୟଙ୍କ ପ୍ରସ୍ତାବରେ ଜୀବନ୍ତର ଅଗ୍ନିରେ ପୋଡ଼ି ଦେଇଥିଲେ। ଅନ୍ୟାନ୍ୟ ଲୋକ ସେ ଜୀବନ୍ତ ଅଗ୍ନିକୁ ପୋଡ଼ି ଦେଇଥିଲେ। କାହିଁକି? କାରଣ ସେ ପ୍ରେମ କରୁଥିଲେ ଅନ୍ୟ ଜାତିର ଲୋକ ସହ। ସେ ଝିଅଟି ଅନ୍ୟ ଜାତିର ଲୋକ ସହ ପ୍ରେମ କରୁଥିଲା ବୋଲି ଗାଁ ଲୋକ ସେ ଘରକୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ସମାଜ ସେଥିପାଇଁ ସହମତ ନଥିଲା, ସେ ଗାଁର ଲୋକ ତାକୁ ପୋଡ଼ି ଦେଇଥିଲେ। ସେହି ଘଟଣା ଆତ୍ମାର ଅନ୍ୟାନ୍ୟକୁ ବାନ୍ଧି ଦେଇଥିଲା। ସେହି ଘଟଣା ଅନ୍ୟାନ୍ୟକୁ, ଯେଉଁ ଅନ୍ୟାନ୍ୟ ବୋଲି ଯେଉଁ ଝିଅଟି ଥିଲେ, ସେଇଟାକୁ ବାନ୍ଧି ଦେଇଥିଲା ସେ ଘରକୁ। ସୁରଜ ପୁଣି ଥରେ ଘରକୁ ଗଲେ ରାତି 12ଟାରେ। ଅନ୍ୟାନ୍ୟଙ୍କ ଛାଇ ଆସିଲା, ସେ କାନ୍ଦିଲା। ମୋତେ କେହି ନ୍ୟାୟ ଦେଲେ ନାହିଁ, ମୁଁ ଅପରାଧୀ ନୁହେଁ। ସୁରଜ ଧୀରେ ଧୀରେ କହିଲେ, ତୁମେ ଅପରାଧୀ ନୁହେଁ, ତୁମ ପ୍ରେମର ପ୍ରତୀକ। ମୁଁ ସମସ୍ତଙ୍କୁ ସତ୍ୟ କହିବି ତୁମ ବିଷୟରେ। ଯେଉଁଟା ସେଟା ଲୋକମାନେ ଯେଉଁଟା ମିଛ ଭାବୁଛନ୍ତି, ମୁଁ ଲୋକମାନଙ୍କୁ ଯାଇ ଜଣେଇବି। ଅନ୍ୟାନ୍ୟଙ୍କ ଛାଇ ଧୀରେ ଧୀରେ ଆଲୋକରେ ଲୟ ହେଲା, ଘରଟି ନୀରବ ହୋଇଗଲା। ପରେ ସୁରଜ ଗାଁରେ ସେହି କଥାକୁ ପ୍ରକାଶ କଲେ। ଲୋକ ଲଜ୍ଜିତ ହେଲେ, କାରଣ ସମାଜର ଅନ୍ୟାୟ ହିଁ ଅନ୍ୟମାନଙ୍କର ମୃତ୍ୟୁର କାରଣ ହୋଇଥିଲା।
ଛାୟା ଘରକୁ ଏବଂ ସ୍ମୃତି ଘର ବୋଲି କୁହାଯାଉଥିଲା। ସେଠି ଅନ୍ୟମାନଙ୍କ ପ୍ରେମର ସ୍ମୃତିକୁ ସଜାଇ ରଖାଗଲା। ସେ ଘରକୁ ସଫାସଫି କରି ଅନ୍ୟମାନଙ୍କର ମୂର୍ତ୍ତି କରାଗଲା, ସଜାଇ ରଖାଗଲା। ସୁରଜ ବୁଝିଲେ ଯେ ଭୟ ଛାୟାର ନୁହେଁ, ସତ୍ୟକୁ ଲୁଚେଇବାର ଭୟ ଥାଏ। ଗପଟି ଯଦି ଭଲ ଲାଗିଥିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।